ଜୟ ଜଗନ୍ନାଥ। ସୁଭଦ୍ରା ମା ମାନେ ସମସ୍ତେ ଭଲରେ ଥିବେ ଆଉ ପଇସାକୁ ନେଇ ଯେ କି ସୁଭଦ୍ରା ଟଙ୍କାକୁ ନେଇ ଠିକ୍ ଉପାୟରେ ଆପଣମାନେ ଖର୍ଚ୍ଚ କରିବା ଦରକାର। ଯେ କି ପ୍ରଭାତୀ ପରିଡ଼ା ନିଜେ କହିଛନ୍ତି ଯେ କି ଯେଉଁମାନେ ସୁଭଦ୍ରା ଟଙ୍କା ପାଇଛନ୍ତି, ସେମାନଙ୍କୁ ଆସି ତଦାରଖ କରିବେ ଯେ କି ସେ ଟଙ୍କା ନେଇ ଆପଣମାନେ କ'ଣ କଲେ। ଦେଖନ୍ତୁ, ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କ ମାଇଣ୍ଡରେ ଯେ କି କ'ଣ କ'ଣ ପଶିବ, ଆପଣମାନେ ନିଜେ ଜାଣିଥିବେ। ଦେଖନ୍ତୁ, ଏବେ ଆସିଲା ଥାର୍ଡ଼ ନମ୍ବର କିସ୍ତି। ଭଲ ଭାବରେ ଦେଖନ୍ତୁ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯଦିକା ଭଲ ଲାଗିବ। ସୁଭଦ୍ରା ମା ମାନେ ଏଇଭଳି ନୂଆ ନୂଆ ନୋଟିଫିକେସନ୍ ସୁଭଦ୍ରା ଯୋଜନାରେ ପାଇବାକୁ ହେଲେ ଆପଣମାନଙ୍କୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ପଛେଇବେନି। ଦେଖନ୍ତୁ ଭଲ ଭାବରେ, ସୁଭଦ୍ରା ଟଙ୍କା ଯେଉଁ ଆସିବ, ଆପଣମାନେ ଦେଖନ୍ତୁ, ଥାର୍ଡ଼ କିସ୍ତି କେବେ ଆସିବ ନା ରାକ୍ଷୀ ବନ୍ଧନରେ, ରାକ୍ଷୀ ପୂର୍ଣ୍ଣିମାରେ। ଯେ କି ଆପଣମାନେ ଦେଖନ୍ତୁ, ସୁଭଦ୍ରା ଟଙ୍କା ପାଇବେ ଯେ କି ରାକ୍ଷୀ ବନ୍ଧନରେ। ତା ଭାଇ ଯେ କି ଭଉଣୀ ବାନ୍ଧିବ ରାକ୍ଷୀ, ତା ଭାଇ ତାକୁ କିଛି ମାନେ ପଇସା ଦେବ। ସେଇଭଳି ଭାବରେ ଆପଣମାନେ ସୁଭଦ୍ରା ମା ମାନେ ରାକ୍ଷୀ ବାନ୍ଧିବେ ଯେ କି ବିଜେପି ସରକାରକୁ। ବିଜେପି ସରକାର ଯେ କି କିଏ ନା ମୋହନ ଚରଣ ମାଝୀ ହାତ ରାକ୍ଷୀ ବାନ୍ଧିଲା ପରେ ଆପଣମାନଙ୍କୁ ମିଳିବ ଯେ କି 5000 କରି ସମସ୍ତଙ୍କୁ ସୁଭଦ୍ରା ଟଙ୍କା ଯେ କି ମିଳି। ଦେଖନ୍ତୁ, କେଉଁମାନେ ପାଇପାରିବେ ଆଉ କେଉଁମାନେ ପାଇପାରିବେ ନାହିଁ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ଦେଖନ୍ତୁ ପିଲା, ଯେଉଁ ସାଙ୍ଗମାନେ ସୁଭଦ୍ରା ମା ମାନେ ଦେଖନ୍ତୁ, ଏଇ ଯେଉଁ ସୁଭଦ୍ରା ଟଙ୍କା ଆସିବାର ଅଛି ଆପଣମାନଙ୍କୁ, ସୁଭଦ୍ରା ଟଙ୍କା କେଉଁମାନଙ୍କୁ ମିଳିବ ନାହିଁ, ଦେଖନ୍ତୁ, ଏଇ ଭିଡ଼ିଓରେ ଆପଣମାନେ ସତର୍କ ହୋଇଯିବା ନିହାତି ଦରକାର। ସୁଭଦ୍ରା ମା ମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ମୂଲ୍ୟବାନ ଅଟେ। ଯେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ଜମାରୁ ବି ଫାଷ୍ଟ କିସ୍ତି ପାଇନାହାନ୍ତି କିମ୍ବା ସେକେଣ୍ଡ କିସ୍ତି ପାଇନାହାନ୍ତି କିମ୍ବା ଥାର୍ଡ଼ କିସ୍ତି ପର୍ଯ୍ୟନ୍ତ ଆସିଛି, ତାଙ୍କୁ ମିଳିବ କି ନାହିଁ। ଦେଖନ୍ତୁ ପିଲାମାନେ, ଯେଉଁମାନେ ଜାନୁଆରୀ ମାସ କିମ୍ବା ଫେବୃଆରୀ ମାସରେ ଫର୍ମ ଆପ୍ଲାଏ କରିଥିଲେ କିମ୍ବା ମାର୍ଚ୍ଚ ମାସରେ ଫର୍ମ ଆପ୍ଲାଏ କରିଥିଲେ, ସେମାନଙ୍କୁ ମିଳିନାହିଁ ସୁଭଦ୍ରା ଟଙ୍କା। ସେଇମାନଙ୍କୁ ମିଳିବ ଯେ କି ଯେଉଁମାନଙ୍କର ଅଣ୍ଡର ପ୍ରୋସେସର ଅଛି ସୁଭଦ୍ରା ଟଙ୍କା, ସୁଭଦ୍ରା ଯେ କି ସୁଭଦ୍ରାର ଷ୍ଟାଟସ୍, ଫର୍ମ ଷ୍ଟାଟସ୍ ଅଛି, ସେଇମାନଙ୍କୁ ମିଳିବ। ତା ସାଙ୍ଗରେ ଯେଉଁମାନଙ୍କର ମିଳିଥିଲା ଫାଷ୍ଟ କିସ୍ତି ପ୍ଲସ୍ ସେକେଣ୍ଡ କିସ୍ତି, ସେମାନଙ୍କୁ ବି ମିଳିବ ଯେ କି ସୁଭଦ୍ରା ଟଙ୍କା। ଏ କଥା ଆପଣମାନେ ଭଲ ଭାବରେ ଶୁଣିଥାନ୍ତୁ। ତା ପୂର୍ବରୁ ଆଉ ଗୋଟେ କଥା ଆପଣମାନଙ୍କୁ ଜଣେଇ ଦେଉଛି ଯେ କି ଏବେ ବି ସମୟ ଅଛି, ସୁଭଦ୍ରା ମା ମାନେ ଯାଇ ଆପଣମାନଙ୍କର ଆକାଉଣ୍ଟ ଚେକ୍ କରି ନିଅନ୍ତୁ। ଆପଣମାନଙ୍କର ଆକାଉଣ୍ଟରେ ଯେ କି ଡିବିଟି ଅଛି କି ନାହିଁ, ଯେ କି ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ ଆଉ NPCL ଅଛି କି ନାହିଁ। ଯଦିକା ନାହିଁ, ଜଲ୍ଦି ଜଲ୍ଦି ଆପଣମାନେ ଯାଇ ସେଥିରେ ଲିଙ୍କ କରିଦିଅନ୍ତୁ। 9 ତାରିଖରେ ମିଳିବାର ଅଛି। ନଚେତ ଯଦିକା ଆପଣମାନଙ୍କର ଲିଙ୍କ କଟି ଯାଇଥିବ, ତାହେଲେ ଆପଣମାନଙ୍କୁ ଯେଉଁ ଥାର୍ଡ଼ ନମ୍ବର କିସ୍ତି ମିଳିବ ନାହିଁ। ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନେ ଯାଇ ସବୁ କିଛି ଡିଟେଲ୍ସ ଜାଣିପାରିବେ ଯେ କି NPCL ଆମ ଖାତାରେ ଅଛି କି ନାହିଁ। ଦେଖନ୍ତୁ ପିଲାମାନେ, NPCL ଯୋଡ଼ିବାକୁ ହେଲେ ଆପଣମାନେ ଯିବାକୁ ହେବ ବାଲେଶ୍ୱର ଯେକୌଣସି ଡିଷ୍ଟ୍ରିକ୍ଟ କି ତାପରେ ଆପଣମାନଙ୍କର ବ୍ଲକ, ତାପରେ ଆପଣମାନଙ୍କର ୱାର୍ଡ଼କୁ ଯିବେ। ୱାର୍ଡ଼ ଗଲା ପରେ ଏଠି ମାରି ସାରିଲା ପରେ ଗୋଟେ ଯେ କି PDF ଆପଣମାନଙ୍କୁ ଶୋ କରିବ। ସେଇଥିରେ ଆପଣମାନେ ଯାଇ ଦେଖିପାରିବେ ଆପଣମାନଙ୍କର ଯେ କି ଅଛି କି ନାହିଁ, NPCL link ଅଛି କି ନାହିଁ। ଭଲ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦିକା ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।